ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆଜିକାଲି କେଶ ଝଡ଼ିବା, କେଶ ଧଳା ହୋଇଯିବା, କେଶରେ ରୁପି ସମସ୍ୟା, ଏହିପରି ଅନେକ ପ୍ରକାରର କେଶଜନିତ ସମସ୍ୟା ଦେଖାଦେବାକୁ ଲାଗିଲାଣି। ଆଜି ମୁଁ ଏପରି ଏକ ତେଲ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଅଛି, ଯାହା ଆପଣ ଘରେ ତିଆରି କରିପାରିବେ ଓ 15 ଦିନରେ କେଶରେ ଏହାର ପ୍ରୟୋଗ କରିବା ଦ୍ୱାରା କେଶଜନିତ ସମସ୍ତ ସମସ୍ୟା ଦୂର ହେବା ସହିତ କେଶ ବଢ଼ିଥାଏ। ପ୍ରଥମେ ଏଥିପାଇଁ ଆପଣଙ୍କୁ 2 ଚାମଚ କଳା ଜିରାର ଆବଶ୍ୟକତା ପଡ଼ିବ। କଳା ଜିରା କେଶ ବଢ଼ିବା, ଚନ୍ଦା ଥିବା ଜାଗାରେ ନୂଆ କେଶ ଉଠିବା ଓ କେଶ ଧଳା ହେବାରୁ ବଞ୍ଚେଇଥାଏ। ଏହାପରେ ଆମେ ମେଥି ନେବା। ମେଥିରେ ଭିଟାମିନ୍ ଏ, ସି, ଆଇରନ୍, କ୍ୟାଲସିୟମ ଓ ଫଲିକ୍ ଏସିଡ୍ ଅଛି, ଯାହା କେଶ ଝଡ଼ିବା ଓ ରୁପି ସମସ୍ୟାକୁ ଦୂର କରିଥାଏ। ଏବେ 2 ଚାମଚ ମେଥି ଓ 2 ଚାମଚ କଳା ଜିରାକୁ ଭଲ ଭାବେ ଗୁଣ୍ଡ କରିଦେବା। ଏବେ ଗୋଟିଏ କାଚ ଜାର୍ ନେବା, ପ୍ଲାଷ୍ଟିକ ଜାର୍ ନେବା ନାହିଁ। ସେଥିରେ 2 ଚାମଚ ଜଡ଼ା ତେଲ ପକାଇବା। ଯଦି ଜଡ଼ା ତେଲ ନଥିବ, ତେବେ ଆପଣ 2 ଚାମଚ ସୋରିଷ ତେଲ ପକାଇ ପାରିବେ। ମୁଁ ଏଠାରେ ସୋରିଷ ତେଲର ପ୍ରୟୋଗ କରୁଅଛି। ଏବେ ଏଥିରେ 50 ଗ୍ରାମ ନଡ଼ିଆ ତେଲ ମିଶାନ୍ତୁ। ନଡ଼ିଆ ତେଲରେ ପୋଷକ ତତ୍ତ୍ୱ ବହୁତ ମିଳିଥାଏ, ଯାହା କେଶକୁ ମଜବୁତ କରିଥାଏ। ଏବେ ଏଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ମେଥି ଓ କଳା ଜିରାର ଗୁଣ୍ଡକୁ ପକାଇବା। ଏବେ ଏଥିରେ 1 ଚାମଚ ଅଁଳା ଗୁଣ୍ଡ ପକାଇବା। ଏବେ ଏହି ଜାର୍କୁ ଲଗାତାର 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣରେ ରଖିବା। 7 ଦିନ ପରେ ଏହା ପ୍ରସ୍ତୁତ ହୋଇଯିବ। କିନ୍ତୁ ମନେ ରଖନ୍ତୁ, ଯେବେ ଏହାକୁ କେଶରେ ଲଗାଇବେ, ତେବେ ଏହାକୁ ଗରମ କରି ନିଅନ୍ତୁ। ଗରମ କରିବା ପାଇଁ ଗୋଟିଏ ପାତ୍ରରେ କିଛି ପାଣି ଗରମ କରନ୍ତୁ ଓ ସେଥିରେ କାଚ ଜାର୍କୁ ରଖିଦିଅନ୍ତୁ। ଅଳ୍ପ ଉଷୁମ ତେଲ ଥିଲାବେଳେ ରାତିରେ କେଶରେ ଭଲ ଭାବରେ ମସାଜ କରନ୍ତୁ ଓ ପରଦିନ ସକାଳୁ କୌଣସି ବି ଆୟୁର୍ବେଦ ଶ୍ୟାମ୍ପୁ ସାହାଯ୍ୟରେ କେଶକୁ ଧୋଇ ଦିଅନ୍ତୁ। ଏହି ତେଲକୁ 1 ବର୍ଷ ପର୍ଯ୍ୟନ୍ତ ରଖି କେଶରେ ଲଗାଇ ପାରିବେ। କିଛି ଦିନ ଏହାର ପ୍ରୟୋଗ କରିବା ଦ୍ୱାରା କେଶଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ନେଇ ଯଦି ଆପଣମାନଙ୍କ ମନ ମଧ୍ୟରେ କୌଣସି ବି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।